ଶିଶୁର ବୌଦ୍ଧିକ ବିକାଶ ଲାଗି ଆଜିର ଇଣ୍ଟରନେଟ୍ ଯୁଗରେ ମଧ୍ୟ ବହିର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆରମ୍ଭ କରିଛନ୍ତି ଏକ ନୂତନ ପ୍ରୟାସ, ଯେଉଁ ପ୍ରୟାସ ମାଧ୍ୟମରେ ବର୍ଷା ଆମ ପାଠାଗାର ନାଁରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଅସହାୟ ଓ ଗରିବ ପିଲାମାନଙ୍କୁ ପାଠ ପଢ଼ିବାରେ ସହଯୋଗ କରିବା ପାଇଁ ବର୍ଷା ଆରମ୍ଭ କରିଛନ୍ତି ଏହି ଅଭିଯାନ। ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି ବର୍ଷାଙ୍କ ଆମ ପାଠାଗାର କାର୍ଯ୍ୟକ୍ରମ। ବହିରୁ କେବଳ ଶିଶୁକୁ ଶିକ୍ଷା ନୁହେଁ, ସୁମଣିଷ ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିବାର ବାଟ ଫିଟିଥାଏ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠିତ ଲେଖକ ଦାସ ବେହନୁର ଏହା କହିଛନ୍ତି, ଓଡ଼ିଶାରେ ପାଠାଗାର ଆନ୍ଦୋଳନ ମୁଖ୍ୟ ପୁରୋଧ କରିଥିଲେ ସ୍ୱର୍ଗତ ଦାସରଥ ପଟ୍ଟନାୟକ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ପ୍ରତ୍ୟେକ ପିଲାଙ୍କ ପାଖରେ ପାଠାଗାରରେ ପଢ଼ିବାର ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ବର୍ଷା। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଲାଇବ୍ରେରୀ କରାଯିବ ଏବଂ ଏହି ଲାଇବ୍ରେରୀ ନିମନ୍ତେ ବିଭିନ୍ନ ସ୍ଥାନରୁ ପୁସ୍ତକଗୁଡ଼ିକୁ ସଂଗ୍ରହ କରାଯିବ, ଏହାଦ୍ୱାରା ପଢ଼ିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ସହଜରେ ପଢ଼ିପାରିବେ।